5 ନମ୍ବର ଲକଡାଉନରେ ମଧ୍ୟ ସରକାରୀ କ୍ଷେତ୍ର ସହ ଏଠିକାର ଜନତା ହୋଇପାରୁନାହାନ୍ତି ସଚେତନ। ବଲାଙ୍ଗୀର କରୋନା ଭାଇରସ ଯୋଗୁଁ ସବୁଠି ତଥା ସମସ୍ତ ବର୍ଗର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜୀବନ ଜୀବିକା ଯେମିତି ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡୁଛି। ଯେମିତି କୌଣସି କ୍ଷେତ୍ରରେ କୌଣସି କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ପରିଚାଳିତ ହୋଇପାରୁନି ଏପର୍ଯ୍ୟନ୍ତ। ସବୁ ସରକାରୀ ଓ ବେସରକାରୀ କ୍ଷେତ୍ରଗୁଡ଼ିକରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହେଉଛି, ତାହା ପୁଣି ଶତାଧିକ ମାତ୍ରାରେ। ଏହି ସବୁ କ୍ଷେତ୍ରରୁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ବ୍ୟାଙ୍କ ଗୁଡ଼ିକରେ, ଯେଉଁଥିରେ ଜିଲ୍ଲା ତଥା ସହରର ହଜାର ହଜାର ହିତାଧିକାରୀ ପଡ଼ି ରହିଥିବା କାଗଜପତ୍ର ତଥା ପଇସାପତ୍ରର ଅପଡେଟ୍ ପାଇଁ ପ୍ରତିଦିନ ବ୍ୟାଙ୍କର ଦ୍ୱାରସ୍ଥ ହେଉଛନ୍ତି। ଅନ୍ୟପଟେ ବଲାଙ୍ଗୀର ଜିଲ୍ଲାରେ ଏବେ ମହାମାରୀ କରୋନା ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଥିବା ପରିଲକ୍ଷିତ ହେଉଛି, ଯାହା ବର୍ତ୍ତମାନ 80 ପାଖାପାଖିରେ ପହଞ୍ଚି ସାରିଲାଣି। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକେ ସଚେତନ ହେବା କଥା, ପରସ୍ପର ମଧ୍ୟରେ ସୋସିଆଲ ଡିଷ୍ଟାନ୍ସିଂ ରଖିବା କଥା, ତାହା ଏଠି ସମ୍ପୂର୍ଣ୍ଣ ଫେଲ୍ ମାରୁଥିବା ନଜରକୁ ଆସୁଛି। ବିଶେଷ କରି ସରକାରୀ କ୍ଷେତ୍ର ଥିବା ବ୍ୟାଙ୍କ ଗୁଡ଼ିକ ମଧ୍ୟ କୌଣସି ପ୍ରକାର ସଚେତନତାର ପଥ ଆପଣାଉ ନାହାନ୍ତି, ଯାହାଫଳରେ ଲୋକଙ୍କ ଭିଡ଼ ଦ୍ୱିଗୁଣିତ ହୋଇପଡୁଛି। ତେବେ ଏଠି ପ୍ରଶ୍ନ ସୃଷ୍ଟି କରୁଛି ଲୋକଙ୍କ ମଧ୍ୟରେ, ସରକାରୀ କ୍ଷେତ୍ରରେ ଯଦି ଏମିତି ବ୍ୟବସ୍ଥା ରହିବ ସଚେତନ ପ୍ରତି, ତେବେ ଲୋକେ କେମିତି ଜାଗୃତି ହେବେ ଓ ସଚେତନ ପଥରେ ଆଗେଇ ରାଜ୍ୟ ସହ ସହରର ସୁରକ୍ଷା ପଥେ ସହାୟ ହେବେ, ଯାହାକୁ ନେଇ ଏବେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।